ମାଛଟା କଟା ହେବ ଏବେ ଆଉ କାଟିଦେଲା ପରେ ପୁରା ଭାଜିକି ପୁରା ନେଇକି ତାକୁ ପୁରା ଫ୍ରାଏ କରିମୁ ଆଉ ଆଇଁଷ ଖାଇବାକୁ ଗଲେ ଆଇଁଷ ହେବାକୁ ପଡ଼ୁଛି ଏମିତି କାଟିଲା ମୁଁ ଥମଣ୍ଡେ ପଇଲା ଆସିକି ସଇଲା ଗୋଟେ ସଇଲା ବର୍ତ୍ତମାନ ପାଇଁ ଆଉ ଗୋଟେ ବଡ଼ ବିଡ଼ା ଛୋଟ ଛୋଟ ମାଛ ପିଲା କମିଗଲେ ସେଇଥିପାଇଁ 2 କିଲୋ ଗଲା ଆଉ ନହେଲେ 3 କିଲୋ 4 କିଲୋ ଯାଏ ଆଉ ଭାଜିକି ମୋର ଶନିପାତ ହେଇଯାଏ ଆଉ ଭାଜିଲା ବେଳକୁ ସରିଗଲା ଏବେ ମୁଣ୍ଡଟା କଟା ହେବ ଆଉ ଟିକେ ମାରିଦେ ଛୁରୀ ମାରିଦେ ହଁ ବାସ୍ ମୁଣ୍ଡଟା କଟା ହେବ ଦେଖିଆ ଅଣ୍ଡାରେ ଧାର ନାହିଁ ଆଉ ଗାଁରେ ଯେଉଁ ପନିକିରେ ହାଣିବୁ